तो दीपावली पाई स्पेशल एब्सोल्यूट बारबेक्यू रे माने मटन देखंतु को बढ़िया आई छी आपन गटी गोटा गोटा ऑक्टोपस भी मिल जीवो आसीला माछो पूरा बोनलेस माछो सेटा हमरो आसीओ ठीक एग फ्राइड राइस होता अछि हमरो माछेर झोल एग भुर्जी माने जोटा नुआ आइटम टा ऐड हिची तापर अछि हमरो बटर चिकन मसाला एटा होछ हमरो माछो एटा होछ हमरो मटन एटा होछ हमरो खासी मांस एटा होछ हमरो मलाई प्रॉन करी तापर एठी होछ हमरो चिकन कोसा ओ मटन देखो को रेट रो सीजी जी मटन 689 माने जहां भी प्राइस थी वो सेटा 689 द पनी ब्लॉगर केही भी केही भी करंतने मटन बोल तो भाई मैंने द फनी ब्लॉगर चैनल को सब्सक्राइब कर दियो और बेल आइकन ऊपर क्लिक कर दियो ताकि सबुठरो लेटेस्ट घोगा जिंस आगे पाई जिवो तो संगोरे वेलकम टू एब्सोल्यूट बारबेक्यूज भुवनेश्वर तो मु बहुत थरा एब्सोल्यूट बारबेक्यू आसी जी और एई वर्ष टिके कम आसतले तनु आज ही पळे आसली फाइनली तांकर ओटा बोबाल ऑफर चल जी मन जोटा ये होची दीपावली पई पूरा स्पेशल स्पेशल आइटम और आई जो टेबल टा आपण देखु जंदी आ विषय रे हम लास्ट कथा हवा तो दीपावली पई कोन सब स्पेशल आइटम तांकर हबो मान दीपावली नो पर डिसेंबर मास जाय तांकर ऑफर सब चालिबो तो हमर खाइबा तो देन नथिले मु कल चारटी खाइबा खाइबा एक्टिंग कर दबा भोक अटे जोर माने कौन कहपर भाई आनी गोटे अक्टोपस धरदे मुझे भाई या कौन मनुष्य खाती तो दयाक भाई तुम नहीं पढ़ आउ जी खाइबा कथा खाइब मुझे फटो दुटा खंडे उठेबी खाइबी ना तो तापर मेन रूल हूँ पा आप पीबे जस्ट टे आई टोटाल पीबे नाम नहीं जीवे तापर से देखिले ये जो भाई हाँ हाँ है आपको जो ग्रिल नदा तो ये प्लेट फ्लेट फोपाड़ा आम उपर तो फाइनाली आम ग्रिल आसीगला तापर यही गुरा सब आपको विथ टाइम मिल जाव मैंने सांगे सांगे मिलवनी विथ टाइम मैंने आपड़ जो मेन कोर्स खाई नथिबे स्टार्टर खाऊबे स्टार्टर खाइला बेलू आपको गुपचुप से जो किमा पन फन बान फान पन जो बन आपको सब मिल जाव ये आसला क्रिस्पी कर्न देख पारे मो फेवरेट तो फाइनाली आस पहुँच गलु एब्सोल्यूट बारबेक्यूज भुवनेश्वर तो जदि आपको अनलिमिटेड खाइबार अच्छी तो यही लोकेशन आप दुटा अच्छे भाई आन आन कि असुविधा ना यही लोकेशन आप दुटा अच्छे गोटे हूँ बारबेक्यू नोशन गोटे हूँ एब्सोल्यूट बारबेक्यू क्योंकि सेठ स्टार्टर भेरिट कम मिले ये आपको स्टार्टर में बहे भेरिट मिले ये देख पार्थ ये आसगला कौन भाई आचारी पनीर टिका हरियाली मशरूम तापर अच्छे फल ये देख पार्थ आम पाखे सब करिया फल ये आचारी पनीर टिका हरियाली मशरूम आ फल भाई से फल आम बेस कम तो यह हूँ कथा एगुरा आप ननभेज खाऊँगी एगुरा आपको मिल कि आप मना करा चाहिए मना करेंगे मैंने ननभेज जो मैंने बुकिंग करते भेज ननभेज दुटा खाई जो मैंने केवल भेज बुकिंग करते केवल भेज खाई तो जो मैंने ननभेज और भेज दुईज मिसी बुकिंग करते बेस फायदा ये टोका मो सैड थोड़ा बही ये थोड़े भेज खाऊँ मुझ ननभेज खाऊँ मैंने ये थोड़े खाली ना को भेज खाऊँ मैंने ये खाइब तो ननभेज कि बुकिंग करें भेज रे कि मुझ खाइबी ननभेज तो से हिसाब से मोपाई ननभेज आसपाई भेज आसो मैंने से भेज भी खाई ननभेज भी खाई बरा खाई आख पाखे लोक पकईदे कौन करी मुझ बुझे कथबार्ता केमी करी बाकी देखो ये अच्छे आम कौन से आम अच्छी लोक आइल बुलीगले ये अच्छे क्रिस्पी कर्न तापर एपट सैड्रे अच्छे आम काजुन स्पाइस पोटाटो तो यह हूँ कथा बाकी खाई तापर रिव्यूटा मुझे खाला टाइम आपको दौथ्वि प्रथम यहाँ खाइबा तो तापर मुझे ट्राए करी आम क्रिस्पी कर्न क्रिस्पी कर्नटा देखा जाऊन भल कि टेस्ट रे क्रिस्पी कर्नटा बहुत बढ़िया लगे ये आसे मैंने आप भेज खाइबा कथ नुह जेहतु से भेज दे तो मन रखिए भाई आम गोटे दुटा खाई तो सी गोटे खराब हो भाई तुम देलु गोटे खाइल ये पाइनापल आ पपैया तो कौन से व्टरमेलन ये मोर फेवरेट तेनालीराम ये जितेबाद देने भी खाईदेवि ता सहित एका थर तो बाहर करदे सब ये देख पार्थे यहाँ छतु एगुरा सब मैंने पैसा दे कि भेज के खाइबे जो मैंने वेजिटेरियन से अलग कथा तुम्हें भी खाइबा कथ नुह खाऊ छतु अरे पनीर कहीं सब खाई पनीर तोरी प्लेट्रे अच्छे देखा पनीर तो मुझे खाए ना बाकी तारी प्लेट्रे गोटाए नहीं आसबि पनीर सहित बिलातीटा पलैगे सी जो दुख आ कौन कह आचारी पनीर आचार भाई लगे तापर ट्राए करी मो मशरूम टा पूरा बुले बाले बाटर बुले दे जोटा कि आवरेज थिला ठीक ठाक थिला मु कहबी एटा कौन कसुंदी प्रॉन्स ना कौन एटा तापर आसला जाओ चुंगुड़ी बरा हो तीन टा लेखा पीस आपन दिया हो देख पार्थे गोटे काठरे तीन टा लेखा चुंगुड़ी तो आपन स्पाइसेस आपन को जेमतिया दरकार राग लुण मीठा मीठा करियो बनी राग लुण आपन को जहां दरकार आपन सेटा कहि कि कस्टमाइज करें
ଏଇଟା ହେଉଛି ଆମର ଚିକେନଟା। ତ ଅବିକା ଆମର ଚୁଙ୍ଗୁଡ଼ି ଆସିସାରିଛି, ତାପରେ ଅବିକା ଆମର ଚିକେନଟା ଆସିବ। ତ ପାର୍ଟ ୱାଇଜ୍ କରିଦେବା, ଗୋଟେ ପଟେ ଚିକେନ, ଆଉ ଗୋଟେ ପଟେ ଚୁଙ୍ଗୁଡ଼ି, ଆଉ ଗୋଟେ ପଟେ ମାଛ। ଏଇଟା ଚିକେନ ଗୁଡ଼ା। ଆଚ୍ଛା, କ'ଣ ଚିକେନ ନାଁ କ'ଣ ଭାଇ? ମଷ୍ଟାର୍ଡ ଚିକେନ। ତାପରେ ଅଛି ମଷ୍ଟାର୍ଡ ଚିଲି ଫିସ୍ ନା କ'ଣ? ସେ ମାଛ ଚିକେନ ଚୁଙ୍ଗୁଡ଼ି ଆଉ ନର୍ମାଲ ଭାଷାରେ ମାଛ ଚିକେନ ଚୁଙ୍ଗୁଡ଼ି ଆମର ଆସିବ। ଚୁଙ୍ଗୁଡ଼ି ଆସିଗଲା, ଏଇଟା ଚିକେନ, ଏଇଟା ଆମର ଆସିଲା ମାଛ, ପୁରା ବୋନ୍ଲେସ୍ ମାଛ ସେଇଟା ଆମର ଆସିବ। ତ ଚାଲନ୍ତୁ ଯିବା ସବୁଥିରୁ ଏବେ ଗୋଟେ ଟେଷ୍ଟ କରିଦେବା, ଦେଖିବା କ'ଣ କେମିତି ଲାଗୁଛି। ବାକି ଏଇଟା ବହୁତ ସାରା କୁକ୍ ହେଇକି ଆସିଥାଏ, 70-80%, ବାକି ହେଲେ 90% କୁକ୍ ହେଇଥାଏ, 10% ଆପଣ ଏଇଠି ଟିକେ ଗ୍ରିଲ୍ କରି ଖାଇବେ। ଯଦି ଚେଞ୍ଜେସ୍ ଦରକାର ଆପଣଙ୍କୁ, ସ୍ପାଇସି ଲେସ୍ ସ୍ପାଇସି ସବୁ କିଛି ଆମେ କରିବା। ଠିକ୍ ଅଛି, ଡନ୍। ମାନେ ଚିକେନ ବହୁତ ଦିନ ଏଣେ ଖାଇନଥିଲି, ବାର୍ଡ ଫ୍ଲୁ ଲାଗି ଚିକେନ ଖାଇନଥିଲି ଭାଇ। ମୋ ମନରେ ଯେଉଁ ଦୁଃଖ, ସେ ଦୁଃଖ ମୁଁ କାହାକୁ କହିପାରିବିନି। ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ଖାଉଛି ବାର୍ଡ ଫ୍ଲୁ ପରେ। ରେଟ୍ ଦେଖିପାରୁଥିବେ, ଓହୋ ଓହୋ, ଚିକେନ ଗୁଡ଼ା ପୁରା ପୋଡ଼ିକି ପୁରା ଗଲଗଲ ଗଲଗଲ ହେଲାଣି। ରେଟ୍ ଦେଖିପାରୁଥିବେ, ଓହୋ, ଚିକେନ ଆଜି ଏତେ ଦିନ ପରେ ଖାଇବି ଭାଇ। 2 ମାସ ପରେ ଚିକେନ ଖାଉଛି, ବିଶ୍ୱାସ କରନ୍ତୁ 2 ମାସ ପରେ ଚିକେନ ଖାଉଛି, ତାର ଯେଉଁ ମଜା। ଆଉ ଚିକେନଟା ଆପଣ ଖାଇବେ ମାନେ ଏଇଭଳିଆ ଖାଇବେ, ମୁଁ ସସ୍ ବି ପକାଇକି ଖାଇବି, କିନ୍ତୁ ଅବେ ସସ୍ ପକାଉ ନାହିଁ, ଅବେ ଟିକେ ଏଇଭଳିଆ ଫିଲ୍ କରିବେ ବୋଲି ସସ୍ ପକାଉନି, କିନ୍ତୁ ସସ୍ ପକାଇକି ଖାଇବି। ଏତେ ଦିନ ପରେ ଚିକେନ ଖାଇବାର ମଜା ହେଇଛି, ଅଲଗା ଆସୁଛି, ପୁରା ଅଲଗା ଆସୁଛି। ଦେଖ ଚଟଣଟା ଲଗେଇ ଖାଇବା, ଚଟଣଟା ଲଗେଇ ଖାଇଲେ ଆଉ ବେଟର ଲାଗିବ। ଦେଖନ୍ତୁ ଏଇ ଯେଉଁ ଚାମଚଟା ସେ ଦେଇଛନ୍ତି, ସେଇଟା ଆମର ଥୋଇଦେବେ, ଏଇ ଯେଉଁ ଚିକେନଟାକୁ ଏମ୍ ବୁଡ଼େଇ ଦେବେ ଏମିତି, ତାପରେ ଖାଇବେ, ଦେଖିବା ଟେଷ୍ଟଟା କେମିତି ଲାଗିବ। ବଢ଼ିଆ ଲାଗୁଛି, ବଢ଼ିଆ। ଅବିକା ଆମର ଟାଇମ୍ ହେଉଛି ମଷ୍ଟାର୍ଡ ଚିଲି ଫେସ୍ର ମାଛ କେମିତି ଭାଙ୍ଗୁଛି ଦେଖିପାରୁଛନ୍ତି, ବୋନ୍ଲେସ୍, ପୁରା ପିଓର୍ ବୋନ୍ଲେସ୍ ମାଛ। ଆଉ ଆର ବି ଟେଷ୍ଟ ଭାଇ, ମାଛର ଟେଷ୍ଟଟା ଜବରଦସ୍ତ ଅଛି, ବଢ଼ିଆ ଲାଗୁଛି। ମାନେ ମୁଁ ଆଗରୁ ତାଙ୍କୁ କହିଦେଇଥିଲି କି ଟିକେ ଏକ୍ସଟ୍ରା ସ୍ପାଇସି କରି ଆଣିବ, ସେଥିପାଇଁ ସେଠି ଏକ୍ସଟ୍ରା ସ୍ପାଇସି କରି ଆଣିଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଏନ୍ ଆଇଟମ୍ ଯେଉଁଟାକି ହେଉଛି ଆମର ଚୁଙ୍ଗୁଡ଼ି, ଏଇଠି ଦେଖିପାରୁଥିବେ ଚୁଙ୍ଗୁଡ଼ି, ତ ଚୁଙ୍ଗୁଡ଼ି ଏବେ ଏଠି ବାହାର କରିଦେବ। ପ୍ରନ୍ସ ରାଲାଙ୍ଗର ଫେଭରେଟ୍, ରାଲାଙ୍ଗ ଟିକେ ଦେଖେଇ ଦିଅ। ଆରେ ରାଲାଙ୍ଗ ଫେଭରେଟ୍ କହିଲା ମାନେ ରାଲାଙ୍ଗ ଦେଖେଇବୁ କି କେନ୍ଦ୍ର କ୍ୟାମେରାମ୍ୟାନ୍ ତମେ ହେଇଛ? ଏଇଠି ହେଉଛି ପ୍ରନ୍ସ, ଏ ପ୍ରନ୍ସ ଏଇଠି ଦେଖିପାରୁଥିବେ, ଓହୋ, ମାନେ ଚୁଙ୍ଗୁଡ଼ିଟାକୁ ଆକ୍ଚୁଆଲି କେମିତି ଖାଇବେ ଆପଣ ତ ଜାଣିଛନ୍ତି, ମୁଁ ଯେମିତି ଆପଣଙ୍କୁ କୁହେ, ଏମ୍ ଧରିବେ, ଏମ୍ ଧରିବେ, ଏମ୍ ଧରିବେ, ଆଇଲା ନାହିଁ କ'ଣ? ମାନେ ଚୁଙ୍ଗୁଡ଼ିଟା ଦ ବେଷ୍ଟ ଲାଗୁଛି, ଦ ବେଷ୍ଟ। ରାଗ ମୁଁ ନିଜେ କରିବାକୁ କହିଥିଲି, ରାଗ ଖାଇକି ମୋର ସବୁ ଫାଟିଗଲାଣି, ବଢ଼ିଆ ଲାଗୁଛି ଚୁଙ୍ଗୁଡ଼ି। ତ ଅବିକା ଏଇଠି ଆମେ ସବୁ ଖିଆପିଆ କରୁଛୁ, ମାନେ ମୁଁ ଏତିକି କଥା କହିଲା ଭିତରେ ଏମାନେ ଦୁଇଟା, ଏ ଦୁଇ ଜଣ ଯାକ ସବୁ ସାରିସାରିଲେଣି, ଦେଖିପାରୁଥିବେ ମାନେ ଏଇଠି ଏତିକି କାଠି ଗଦା ହେଇଗଲାଣି, ଦେବ ଖାଇନାହିଁ, ମୁଁ ଖାଲି ଟେଷ୍ଟ କରିଛି, ସବୁ ଚାରିଗଲାଣି, ଏହା ହେଉଛି କଥା ଆଉ। ତେଣୁ ଗପ ସପରେ ଆପଣ ଟାଇମ୍ ୱେଷ୍ଟ କରିବେନି, ଖାଇବେ, ମୁଣ୍ଡ ଖରାପ ଖାଇବେ। ଅବିକା ନେକ୍ସଟ ଟାଇମ୍ ଯାହା ହେଉଛି ଦେଖେଇବି ଆଉ। ଭିଡ଼ିଓ କରୁଥିଲି ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ଖାଇପାରିନଥିଲି, ଫାଇନାଲି ଅବିକା ଖାଇବି, ଏ ନେଇଯାଅ, ଗୋଟେ ଗୋଟେ ନେଇଯାଅ, କିଏ କ'ଣ ନେବ? ଆବେ ଏମିତି କ'ଣ ନେଉଛ ଅବି? କ'ଣ ତୁ ବି ବଢ଼ିଆ ହେଇଛି, ମୋର ସବୁଠୁ ଅଧିକ ହେଇଛି, କ'ଣ ହବ ଆଉ ଆଉ କିଏ କ'ଣ କହିବି? ହଁ ଭଲରେ କହୁଛୁ, ତୋ ଭଲରେ କହୁଛୁ, ତୋଇଦେ ତୋତେ ଭଲରେ କହୁଛୁ, ତୋତେ ଭଲରେ କହୁଛୁ, ତୋ ଏଇଠି ଦେଖିବୁ ପ୍ଲେଟ୍ ଉଠିବ, ଦେଖିବୁ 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 ପ୍ଲେଟ୍ ଉଠିବ, ହଉ ତୋ ଭଲରେ ତୋ ଗୋଟାଏ ଗୋଟାଏ ନିଅ, ଏମିତି ଅମଣିଷ ଭଳିଆ କ'ଣ ନେଉଛ? ଢୋକ ଢୋକ ଦୁଇଟା ଦୁଇଟା ନେଇପାରିବ, ଖାଇଦେବା, ଆଉ ବେଶୀ କିଛି କହିବିନି, ଅବେ ଖାଇବା, ଦେବ ତୁ ବି ଖା, ନହେଲେ ତୋ ପାଳି ବି ପଡ଼ିବ ନାହିଁ। ଫାଇନାଲି ଆମ ପାଖକୁ ଆସିଗଲା ଚିକେନ ଲେଗ୍ ପିସ୍, ଏଇଟା ଦେଖିପାରୁଛ, ଚିକେନ ଲେଗ୍ ପିସ୍ ବି ଅନଲିମିଟେଡ୍, ଆପଣ ଯେତେ ଖାଇପାରିବେ, ଯାହା ଖାଇପାରିବେ, ଯେତେ ଖାଇପାରିବେ, କେହି ଆପଣଙ୍କୁ କିଛି କହିବାକୁ ନାହିଁ, ଆପଣ ଖାଲି ଖାଇବେ। ମାନେ ଏଇଟା ଠିକ୍ ସ୍ପାଇସି ଅଛି, ତ ଯେହେତୁ ଆମେ ଏଠାରୁ ଅଧିକ ସ୍ପାଇସି ଖାଇସାରିଲୁଣି, ତ ସେଥିପାଇଁ ଆମକୁ ଲାଗୁଛି ଆଉ ଟିକେ ସ୍ପାଇସି ହେବା କଥା, କିଛି ଅସୁବିଧା ନାହିଁ। ଆପଣ ତାଙ୍କୁ କହିଦେବି, ସେ ଆକୁ ପୁରା ଜହର କରିଦେବେ, ତେଣୁ ସକାଳକୁ ଆପଣ ବାଥରୁମ୍ରୁ ଉଠିପାରିବେନି, ବଢ଼ିଆ ଲାଗୁଛି। ଆମର ଆସିଛି ସ୍ପେଶାଲ ରିକ୍ୱେଷ୍ଟରେ, ଏଇଟା ହେଉଛି ମାନେ ଲଙ୍କା ପ୍ରନ୍ସ, ଏଠି ଦେଖିପାରୁଥିବେ ମାନେ ପୁରା ବଢ଼ିଆ ସ୍ପାଇସି ହେଇକି ଚୁଙ୍ଗୁଡ଼ି, ଏପଟରେ ଯାଇଛି ବଢ଼ିଆ ସ୍ପାଇସି ହେଇକି ମାଛ, ତେବେ ଚୁଙ୍ଗୁଡ଼ି ମାଛ ଭରା ଖାଇବା, ମାନେ ଏଇଟା ହେଉଛି ଆମର ଫୋର୍ଥ ଟାଇପ୍, ଯେତେ ଖାଇପାରିବେ ଚୁଙ୍ଗୁଡ଼ି। ଏଠି ଦେଖନ୍ତୁ କେଜାଏ ଚୁଙ୍ଗୁଡ଼ି ଆମର ଅଛି, ଦେଖନ୍ତୁ, ବୁଝିଲୁ ରାହୁଲ, ଆଉ ଥରେ କିଛି ନାହିଁ, ମରିଯାଇଛି ମାଛଟା,
ମାଛଟା ମରିଯାଇଛି ନା, ମୁଁ ବି ସେୟା ଭାବୁଥିଲି। ମସଲା ପଡ଼ୁ ନାହିଁ ଠିକ ସେ, ହଉ ଛାଡ଼। ଏଇଟା ଆସିଗଲା ଆମର କିମା ପାଓ, ଏଠି ଆପଣମାନେ ଦେଖିପାରୁଥିବେ ମାନେ ପୁରା ବଢ଼ିଆ ସେ ବଟର ଫଟର ମାରିକି ନେଇକି ଯାଇଛନ୍ତି। ମାନେ ମୁଁ ଏଇଟା ଜେନୁଇନ୍ଲି କେମିତି ଖାଏ ନା, ଏଇଟାକୁ ଫାଡ଼ି ଦିଏ, ଏଇଟାକୁ ଫାଡ଼ି ଦିଏ, ମସଲାଟା ଖାଇଦିଏ। କିନ୍ତୁ ଆଜି ବନ୍ଟା ଏତେ ସଫ୍ଟ ଦେଇଛନ୍ତି, ଏଠି ଦେଖନ୍ତୁ ପାଖରେ ଦେଖନ୍ତୁ କେତେ ବଟର ଫଟର ମରା ହେଇଛି, ପୁରା ସଫ୍ଟି ସଫ୍ଟି ବନ୍ଟା ଅଛି, ଖାଇଦେବା। ସବୁଥର ଠାରୁ ମାନେ କିମା ବନ୍ର ଟେଷ୍ଟ ଆଜି ଦ ବେଷ୍ଟ ଥିଲା। ଲାଟିନ୍ ପ୍ୟାନ୍ ବାଲା ଗୁପ୍ଚୁପ୍ ଦେଖିପାରୁଥିବେ, ପୁରା ଲାଟିନ୍ ପ୍ୟାନ୍ ଭିତରେ ଯେମିତି ମଝିରେ ପାଣି ନଥାଏ ପୁରା ସେମିତି ଅଛି। ଆଉ ଏ ଯେଉଁ ଗୁପ୍ଚୁପ୍ଟା ମାନେ ଏଇଟା ହେଉଛି ତିଆରି ଗୁପ୍ଚୁପ୍, ମାନେ ରେଡ଼ିମେଡ୍ ଗୁପ୍ଚୁପ୍, ଖାଲି ଆସିବ ପାଣିରେ ପଡ଼ିବ ଛଣା ହେବ। ତ ଆ ଠାରୁ ମାନେ ବାଟରେ ଯେଉଁ ରୋଡ଼ ସାଇଡ଼ ଗୁପ୍ଚୁପ୍ର ଟେଷ୍ଟ ଆଠାରୁ ଏକ୍ସପେକ୍ଟ କରିବେନି, କିନ୍ତୁ ଏଇଟା ଖରାପ ଲାଗେ। ପାଣିଟା ବଢ଼ିଆ ଲାଗୁଛି, ଗୁପ୍ଚୁପ୍ ଆଳୁଟା ଭଲ ଲାଗୁଛି, ଗୁପ୍ଚୁପ୍ଟା ଭଲ ଲାଗୁଛି। ତ ଏଇଟା ହେଉଛି ଗୋଟେ ୟୁନିକ୍ ଆଇଟମ୍ ଯେଉଁଟାକି ହେଉଛି ଫିସ୍ ଫ୍ରାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ ଆପଣମାନଙ୍କୁ ମିଳିବ ଫିସ୍ ଫ୍ରାଏ। ଆହା ବଢ଼ିଆ ଲାଗୁଛି, କିନ୍ତୁ ଗରମ ଅଛି, ପୁଙ୍କି ଖାଇବାକୁ ପଡ଼ିବ। ଫିଙ୍ଗର ଭଳିଆ ଲାଗୁଛି ଆଉ। ତ ଆମେ ବରା ଖାଇସାରିଲୁଣି, ତାପରେ ଆସି ପହଞ୍ଚିଲା ଦହିପୁରୀ, ମାନେ ଆମେ ବରା ଖାଇସାରିଲୁଣି ଆଉ ଅବସ୍ଥା ନାହିଁ କାହାର ଖାଇବାକୁ, ଯେହେତୁ ମାନେ ତାଙ୍କର ୟୁନିକ୍ ଆଇଟମ୍ଟା ଗୋଟେ ବାଧ୍ୟରେ ଟେଷ୍ଟ କରିବା ଆଉ। ଭଲ ଲାଗୁନି, ଜମା ଭଲ ଲାଗୁନି, ଆପଣମାନେ ଜମା ଟ୍ରାଏ କରିବେନି। ରହିଲି ସବୁ ଖିଆ ପିଆ ସଇଲାଣି ନା ଚାଲିଛି? ସଇଲାଣି, ଯାହା ହଉ ବଢ଼ିଆ, ମାନେ ଘରୁ ବାହାରିଲାଣି, ଯାହା ହଉ ବଢ଼ିଆ। ଆରେ ଭାଇ ଧନ୍ୟବାଦ, ହଁ ଆସ ଆସ ଆସ, ସମସ୍ତେ ମିଶିକି ଉଠେଇ ତ, ସମସ୍ତେ ସାଙ୍ଗ ମିଶିକି ହେଇଥିଲ ନା କ'ଣ? ବଢ଼ିଆ। ତ ଷ୍ଟାର୍ଟର ସରିକି ଆମେ ଅବିକା ଗଲୁ ଆଉ ଟିକେ ଷ୍ଟାର୍ଟର ପାଇଁ, ମାନେ ଷ୍ଟାର୍ଟର ତ ସରିଗଲା, ଆଉ ଟିକେ ଆପଣଙ୍କୁ ଷ୍ଟାର୍ଟର ଦେଖାଇବୁ, ଆମେ ଆଜି ଖାଇବୁନି। ତାପରେ ଟିକେ ଭାଇମାନେ ଦେଖାଗଲେ ଟିକେ ଫଟୋ ଫଟୋ ଉଠେଇକି ଆମେ ସିଧା ଆସିଲୁ ୱିସ୍ ଗ୍ରିଲ୍। ଚାଲନ୍ତୁ ଅବିକା ଆମେ ସେପଟେ ଯାହା ସବୁ କେବେ ଗଲୁ, ତାପରେ ଆପଣ ଆସିପାରିବେ ଏଇଠି ଲେଖା ହେଇଛି ୟୋର୍ ୱିସ୍ ଆୱାର୍ କ୍ରିଏସନ୍। ତ ଏଇଠି ଆପଣ ଆସିପାରିବେ, ଏଇଟା ହେଉଛି ତାଙ୍କର ୱିସ୍ ଗ୍ରିଲ୍। ଯଦି ଆପଣ ଚାହିଁବେ ମାନେ ଷ୍ଟାର୍ଟର ଖାଇବା ପୂର୍ବରୁ ବି ଖାଇପାରିବେ, କିନ୍ତୁ ଷ୍ଟାର୍ଟର ଖାଇବା ପରେ ଖାଇଲେ ବେଟର୍ ହେବ। ଏଠି ଆପଣ ନିଜେ ବି କୁକ୍ କରିପାରିବେ, ଯେମିତି ମୁଁ ବହୁତ ଥର ଦେଖେଇଛି, ସେ ଭିତରକୁ ଯିବେ, ସେ ଯେଉଁ ଜାଗାଟା ପୁରା ସଫାସଫି ହେଇସାରିଲେଣି ଆମର, ସେଠି ବି ଆପଣ ଯାଇକି ଖାଇପାରିବେ। ତ ଆପଣମାନେ 12:00 ଗୋଟେ ଭିତରେ ବୁକିଂ କରିଦେବେ ଟିକେ ବେଟର୍ ହେବ, କାରଣ ଯଦି ଆପଣ 2:00 ପରେ ବୁକିଂ କରୁଛନ୍ତି ତ 4:00 ତାଙ୍କର ବନ୍ଦ ବନ୍ଦ ଟାଇମ୍, ତ ତା ପୂର୍ବରୁ ଟିକେ ବୁକିଂ କରିଦେବେ ଟିକେ ବେଟର୍ ହେବ। ତାପରେ ଏଠି ଅଛି ଆମର ନନ୍ଭେଜ୍ର ୱିସ୍ ଗ୍ରିଲ୍, କ'ଣ କ'ଣ ଅଛି ଏଠି ସବୁ ଦେଖିଦିଅନ୍ତୁ। ଏଠି ଅଛି ଆମ ପାଖରେ କଲ୍ଚର୍ଡ ବନି, ଏଠି ଦେଖିପାରୁଥିବେ ଉପରୁ ଟିକେ ଦେଖା କଲ୍ଚର୍ଡ ବନି, ତା ସାଇଡ଼୍ରେ ଅଛି କଲ୍ଚର୍ ଡକ୍, ତା ସାଇଡ଼୍ରେ ଅଛି କଲ୍ଚର୍ କ୍ୱେଲ୍, ତା ସାଇଡ଼୍ରେ ଅଛି କଲ୍ଚର୍ କର୍ନ, ତା ସାଇଡ଼୍ରେ ଅଛି କ୍ୟାପ୍ସିକମ୍, ଆଉ ତା ସାଇଡ଼୍ରେ ଅଛି ମସରୁମ୍। ଆଉ ତାପରେ ସବୁ କରିବା ଭେଜ୍ ଭେଜ୍ ଆଇଟମ୍ ସବୁ କରିବା ଅଛି, ବାର୍ବିକ୍ୟୁ ମାଛ ପାଛ ବି ଅଛି। ତାପରେ ରାତକୁ କ୍ଷେତ ମେତୁ ଆଇ ନାହିଁ, ଆଉ କିଛି କରିହେବନି, ଗୀତ ବାଜିଲାଣି, ଆଉ ଟିକେ ପରେ କଥା ହେବା। ଅବିକା ଏଇଠି ଥିଲା ଆମର କିମା ସାଣ୍ଡୱିଚ୍, ଯେଉଁଟା ବି କିମା ସମୋସା, ଆପଣ କିମା ସମୋସା ନୁହଁନ୍ତୁ କ'ଣ, କିମା ପାଓ, ଏଠି ଥିଲା ଆମର କିମା ପାଓ, ଆମେ ସେଇଟା ଖାଇସାରିଲୁଣି। ତାପରେ ଏଠି ଥିଲା ଆମର ମଟନ୍, ଯେଉଁଟାକି ଏବେ ବି ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ ମଟନ୍ ଆମର ଅଛି, ଆମ ପାଇଁ ଅଲଗା ଟିକେ ହେଇକି ଆସିବ, କାରଣ ପାଖାପାଖି ମଟନ୍ ସରି ଆସିଲାଣି। ତାପରେ ଏପଟରେ ଅଛି ଆମର ଗୁପ୍ଚୁପ୍, ତ ସେପଟେ ଦେଖେଇଦେ, ଏପଟେ ସବୁ ଜିନିଷ ଦହିପୁରୀ ମାନିପୁରୀ ସବୁ ପକାରିବା ପୁରୀ ଆପଣଙ୍କୁ ଏଠି ମିଳିଯିବ। ତାପରେ ଚାଲନ୍ତୁ ଦେଖିବା ଆମର ଡେଜର୍ଟରେ କ'ଣ କ'ଣ ଅଛି, ଡେଜର୍ଟରେ କ'ଣ କ'ଣ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରଥମେ ଅଛି ଆମର ଡେଜର୍ଟରେ ABS ସ୍ପେଶାଲ୍ ପେଷ୍ଟ୍ରି, ତାପରେ ଏପଟ ସାଇଡ଼୍ରେ ଅଛି ABS ଲିଚି ପେଷ୍ଟ୍ରି, ତାପରେ ତଳେ ଆମର ଅଛି କେଶର ଫିର୍ନି ବା ଯେଉଁଟା କହିପାରିବେ, ରାଇସ୍ ପାୟସ୍ ଅଛି, ତାପରେ ଫିର୍ନି ବି ଅଛି ଆମ ସାଇଡ଼୍ରେ, ଚିଜ୍ କେକ୍ ବି ଅଛି, ଜେଲି ବି ଅଛି, ତଳେ ଦେଖିପାରୁଥିବେ ଜେଲି। ଏଠି ଅଛି ଆମର ଫ୍ରୁଟ୍ ଚିଜ୍ କେକ୍, ତା ତଳେ ଅଛି ପପାୟା ଆଉ ୱାଟରମେଲନ୍, ତ ଏଇସବୁ ଜିନିଷ। ତାପରେ ଏଠି ଅଛି ଆମର ଜିଲାପି, ଏଠି ଦେଖିପାରୁଥିବେ ଏଠି ଅଛି ଜିଲାପି ବି ଅଛି, ଗୋଲାପଜାମୁ ବି ଆପଣଙ୍କୁ ମିଳିବ, ଆଉ ଆଇସ୍କ୍ରିମ୍ ଏଠି ଆପଣଙ୍କୁ ବି ମିଳିଯିବ, ଯେଉଁଟାକି ରୋଲ୍ ବାଲା ଆଇସ୍କ୍ରିମ୍, ଏଠି ଦେଖିପାରୁଥିବେ ଏଠି ଯେମିତି ଅଛି ଆମର ଆଇସ୍କ୍ରିମ୍ ରୋଲ୍, ତ ଏଠି ବଢ଼ିଆ ସେ ରୋଲ୍ କରିକି ଛୋଟ ଛୋଟ କରିକି ଆପଣଙ୍କୁ କାଟିକି ଦେଇଦେବେ ଆଇସ୍କ୍ରିମ୍। ତାପରେ ଏଠି ଆମର ଅଛି ଗୋଲାପଜାମୁନ, ଏଠି ଦେଖିପାରୁଥିବେ ଏ ଛୋଟିଆ ଛୋଟିଆ ଜାମୁକୋଳି ଭଳିଆ ଅଙ୍ଗୁରୀ ଜାମୁନ ଏଠି ଆପଣଙ୍କୁ ମିଳିଯିବ, ଆପଣ ଯେତେ ଖାଇପାରିବେ କିଛି ଅସୁବିଧା ନାହିଁ, ମାନେ ଏମ୍ ଧରିବେ କୁଳାଏ
ଟୋଟାଲ୍ ଚାହିଁଲେ ବି ପାଟିରେ ପୁରେଇଦେବେ। ଏଇଠୁ ପୁରେଇ ପାରିବେନି, ଜାଗା ନେଇ ପୁରେଇବାକୁ ପଡ଼ିବ। ତାପରେ ଏପଟରେ ଅଛି ଆମର ହାଲୁଆ, ଏଇଟା ଅଛି ମାନେ ଘିଅ, ଦେଖନ୍ତୁ ମାନେ ଘିଅ, ପୁରା ଲୋଡ଼େଡ଼୍ ଘିଅ, ପୁରା ଘିଅ, ମୁଙ୍ଗ ଡାଲ ହାଲୁଆ। ତ ମୁଙ୍ଗ ଡାଲ ହାଲୁଆଟାକୁ ଏବେ ରଖିଦେବା। ତାପରେ ଏଠି ଅଛି ଆମର ଚକୋଲେଟ୍ ବ୍ରାଉନି, ଏଇଟା ହେଉଛି ଆମର ବାନାନା ବ୍ରାଉନି। ଆଉ ଏଠି ଦେଖେଇଦେବେ ଟିକେ ବାନା କଦଳୀ ବ୍ରାଉନି ହେଉଛି, ଏଇଟା ହେଉଛି ଆମର। ଅବିକା ଆମେ ଆସିକି ପହଞ୍ଚିଗଲୁ ସବୁ ପ୍ରକାରିଆ ଆମେ ଦେଖିବା ଏଣ୍ଡର, ଏଣ୍ଡର ନୁହଁ ମେନ୍ କୋର୍ସ। ତ ମେନ୍ କୋର୍ସରେ କ'ଣ କ'ଣ ଅଛି, ପ୍ରଥମେ ଏଇଠି ଘାସଫୁସରୁ ଷ୍ଟାର୍ଟ କରିବା। ଏଇଠି ଅଛି ଆମର ପିଆଜ, ଏଇଠି ଅଛି ଆମର ଗାଜର, ଏଇଠି ଅଛି କାକୁଡ଼ି, ଏଇଠି ଅଛି ଗାଜର, ଗାଜର କାକୁଡ଼ି ପିଟା ସାଲାଡ଼, ଏଇଠୁ ସାଲାଡ଼ ମୁଣ୍ଡ ଖରାପ ସ୍ପ୍ରାଉଟ୍ସ, ସରି ସ୍ପ୍ରାଉଟ୍ସ। ତାପରେ ଏଠି ଅଛି ଆମର, ଏଇଟା କ'ଣ କୁହନ୍ତି ଆମର ସିର୍କେ ବାଲି ପିଆଜ। ତ ଏଇଟା ସବୁ ବଡ଼ ଲୋକମାନେ ଖାଆନ୍ତି, ମୁଁ ତ ଥରେ ଦୁଇଥର ଖାଇଥିଲି। ଲାଲ ଟହ ଟହ ସାଧ ବୋହୁ ପିଆଜ ଏଇଠି ଦେଖିପାରୁଥିବେ। ତାପରେ ଏପଟରେ ଅଛି ଆମର କ'ଣ ଗୋଟେ ସସ୍। ତାପରେ ଏଇଠି ଏଇଟା କ'ଣଟା, ଏ ଅଟାରେ ତିଆରି ହେଇଛି ଆଉ, ଆକୁ ଖାଇବେନି ଖାଲି ଦେଖିବେ। ତା ଦେହରେ ପାମ୍ପଡ଼ ଥୁଆଇଥିଲା ସରିଯାଇଛି। ଅବିକା ଏଇଟା ହେଉଛି ଆମର ଭେଜ୍ ପୁଲାଓ, ତାଳି ମାର। ତାପରେ ଏଠି ଅଛି ଆମର ଚିଲି ଗାର୍ଲିକ୍ ନୁଡ଼ଲ୍ସ, ତାପରେ ଅଛି ଭେଜ୍ ମଞ୍ଚୁରିଆନ, ତାପରେ ଅଛି ଡାଲେମା। ଆରେ ଡାଲେମା ଡାଲେମା, ଆରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଡାଲେମା, ଆରେ ବା ଫାର୍ଷ୍ଟ ଟାଇମ୍ ମୁଁ ଏବେ ସେ ଦେଖୁଛି ଡାଲେମା ଅଛି। ଏଇ ଦେଖନ୍ତୁ ଆଉ ଟିକେ ଭଲରେ ଦେଖା, ମାନେ ଟିକେ ଦାମିକିଆ ଡାଲମା ଆଉ ଦେଖିପାରୁଥିବେ। ଏ ଯେଉଁ ପାଞ୍ଚ ଟଙ୍କିଆ ନୁହଁ, ଇଏ ଆଉ ଟିକେ ଅଧିକିଆ ଦାମିକିଆ, କିନ୍ତୁ ପାଞ୍ଚ ଟଙ୍କିଆ ଟିକେ ବେଶୀ ଟେଷ୍ଟ ଥାଏ। ତାପରେ ଏପଟରେ ଦେଖିପାରୁଥିବେ ଏଠି ଆମର ଯେହେତୁ ଚାରିଟା ବାଜିଲାଣି ତ ଧୀରେ ଧୀରେ ମାଲ ସରି ଆସିଲାଣି। ଏଇଟା ହେଉଛି କଢ଼ାଇ ପନିର, ଆଲୁ ଜିରା, ତା ସାଇଡ଼୍ରେ ଅଛି ଝେଲମ୍ କି ସନ୍ଭଜି, ସବ୍ଜିକୁ ସନ୍ଭଜି ହେଇଯାଇଛି। ଏଠି ଦେଖା ଝେଲମ୍ କି ସନ୍ଭଜି ସରବ୍ଜି, ଯାହା ବି ଗୋଟେ କରିଛନ୍ତି ଆଉ। ତାପରେ ଏଇଟା ହେଉଛି ଆମର, ଏଇଟା ହେଉଛି ସ୍ଲିମ୍ ଲାଇସ୍ ଆଉ ଲସୁନି ଦାଲ ତଡ଼କା। ଏଇଟା ହେଉଛି ସ୍ଲିମ୍ ଲାଇସ୍ ଲସୁନି ଦାଲ ଲସୁନ ଲସୁନି ତଡ଼କା। ହଁ ଆଉ ହଁ ଏକ ଗୁଲାବ ଜାମୁନ ବାଲା ଦେଇ ଦେଇଛେ, ଏକ ପାନ୍ ବାଲା ଦେଇ ଦେଇଛେ। ଦେବ ଆଲଡ଼ି ଆଲଡ଼ି ଏଠିକି ଟିକେ, ଆମେ ଆମର ଗୋଟେ ସ୍ପେଶାଲ ଆଇସ୍କ୍ରିମ୍ କରିବାକୁ ଯାଉଛୁ। ଏଇଠି ଦେଖିପାରୁଥିବେ ରୋଲିଂ ଆଇସ୍କ୍ରିମ୍, ଯେଉଁଟାକି ହେଉଛି ପାନ୍ ଫ୍ଲେଭର ବାଲା। ତ ଭାଇ ଏବେ କଚା କଚ କଚା କଚ ଭାଇ ଷ୍ଟାର୍ଟ କର, କଚା କଚ କଚା କଚ ଭାଇ ମାରିକି ତାକୁ ପୁରା ନମ୍ବେଇ ନମେଇ ମେଲେଇ ଦେବେ ତାକୁ। ଏଇଟା ହେଉଛି ଭ୍ୟାନିଲା ଆଇସ୍କ୍ରିମ୍ଟା, ତାକୁ ପୁରା ଭାଇ ମେଲେଇ ଦେବେ, ମେଲେଇକି ନମ୍ବେଇ ଦେବେ। ଭାଇ ଯେହେତୁ ଓଡ଼ିଆ ମୋତେ ବୁଝିପାରୁନାହାନ୍ତି ସେଥିପାଇଁ ମୋତେ କିଛି କହୁନାହାନ୍ତି, ନହେଲେ ଭାଇ ହସିକି ଗଡ଼ନ୍ତେଣି, ଏଇଆ ହେଉଛି କଥା ଆଉ। ନାଇଁ ଭାଇ ସତରେ ବୁଝିପାରୁନାହାନ୍ତି। ତ ଅବିକା ଦେଖିପାରୁଥିବେ ଏମିତି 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 ତାକୁ ପୁରା କୁତ୍କୁତା କରି ତାକୁ ପୁରା ଗଡ଼େଇ ଦେବେ, ପୁରା ମେଲେଇ ଦେବେ ତଳକୁ ଆଉ। ଏ ଦେଖନ୍ତୁ ଉଠେଇଦେଲେ ଅବିକା ବଡ଼ି ଆସି ସ୍ପ୍ରେଡ଼୍ କରିଦେବେ ତଳକୁ, ଦେଖନ୍ତୁ ବାସ୍। ଆଉ କ'ଣ ଦରକାର, ତାପରେ ଏବେ କାଟିକୁଟି ଦେଇଦେବେ। ତାପରେ ଆଉ ଗୋଟେ ଆମେ ମଗେଇଛୁ ଭ୍ୟାନିଲା ୱିଥ୍ ଗୋଲାପଜାମୁନ, ସେଇଟା ବି ଖାଇବା ଆଉ। ଏଇଟା ଆସିଗଲା ପାନ୍ଟା, ତାପରେ ଭ୍ୟାନିଲା ୱିଥ୍ ଗୋଲାପଜାମୁନଟା ଖାଇବା। ଏ ଦେଖନ୍ତୁ ଏଇଟା କାଟିଦେଲେ, କାଟିକି ଇଏ ଉଡ଼େଇ ଦେବେ, ତାପରେ ଓ ତା ଦେହରେ ହିଁ ପେଷ୍ଟ ହେଇଗଲା ଦେଖିପାରୁଥିବେ ଏଇଭଳିଆ ଏଇଭଳିଆ ହେଇକି। ବାକି ଆମକୁ ତାକୁ ଖାଲି ଗୋଲ ଗୋଲ କିରି କାଟିକି ଦେଇଦେବେ ଆଉ। ବାସ୍ ରେଡ଼ି। ଅବିକା ଟିକେ ମୋଟା ଲେୟାର କରାହେଉଛି, ଭାଇଙ୍କୁ ଟିକେ ମୋଟା ପସନ୍ଦ, ଭାଇ ଟିକେ ମୋଟା ଲେୟାର କରିକି ତାକୁ ପୁଣି ଟିକେ ଏପଟ ସେପଟ ଏପଟ ସେପଟ କରିକି ରଖୁଛନ୍ତି। ଅବିକା ଓହୋ ଆଉ ଗୋଟେ ସ୍କୁପ୍ ବାହାରିଲା, ଏଇଟା ଆମର ଗୋଲାପଜାମୁନ ବାଲା ହେବ, ମାନେ ଏଇଟା ହେବ ଭ୍ୟାନିଲା ଗୋଲାପଜାମୁନ। ଭାଇ ଷ୍ଟ୍ରବେରୀ ଷ୍ଟ୍ରବେରୀ ଏକ ଦେଉନୁ, ଏକ ଷ୍ଟ୍ରବେରୀ ଦେଇଦେଇଛି ଭାଇ, ଷ୍ଟ୍ରବେରୀ ଏକ ଦେଉନ, ମୁଁ ଏଇ କଥା କହିଲି ତାକୁ। ଉଧର ଦେଖାତି ନାହିଁ କ୍ୟା କ୍ୟାମେରାମ୍ୟାନ୍ ବନେଗା, ଇଧର ଥର ଦେଖା ଗୋଲାପଜାମୁନ, ଦୁଇ ଚାରି ଗୋଲାପଜାମୁନ ଭାଇ ପାଞ୍ଚ ସାତ ନେଇଗଲେ ନା, ବଢ଼ିଆ ଭାଇ ଆମ ଲୋକ କିଛି ନ କ'ଣ ଭାଇ, ଆମେ ବୁଝିଗଲୁ, ମୋତେ ଦେଖିଦେଇଛନ୍ତି ଭାଇ ଆଉ, ମୁଁ ମୋତେ ଦେଖିଦେଇଛନ୍ତି ମୁଁ କୋଳିଆ ଗାଏ ଆଉ। ସେଇଆ ହେଇଛି ଭାଇ ଆମର ବହେ ଗୋଲାପଜାମୁନ ଦେଇଦେଲେ ଆଠ ଦଶଟା ଖଣ୍ଡେ, ତାକୁ ଭାଇ ବଢ଼ିଆ ସେ ପୁରା କୁତ୍କୁତା କରିଦେବେ। ତୁ ମାଇକ୍ ଅନ୍ କରିଥିଲୁ ତ, ସବୁ ପ୍ରକାର କପି ସାରିଲେଣି, ନହେଲେ କିଛି ରେକର୍ଡ଼ ନାହିଁ ନଦେବ, ଅନ୍ ଅଛି ତ, ନ ହେଇଥିଲେ ତୁ ପୁଣି କରିବୁ ଆଉ। ତ ଏହା ହେଉଛି କଥା, ଗୋଲାପଜାମୁନ ଛୋଟ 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 କରାହେଲା, ମାନେ ଏଇଟା ଆପଣ ଯଦି ଭ୍ୟାନିଲା ସହିତ ଖାଇବେ ତାହେଲେ ଟିକେ ବେଶୀ ଭଲ ଲାଗିବ, କିନ୍ତୁ ଆମେ ଯେହେତୁ ଟିକେ ମାନେ ଓଭର ଆମେ ଟିକେ, ତ ସେଥିପାଇଁ ଆମେ ତା ସହିତ ଇଏ ବି ମଗେଇ ଦେଇଛୁ। କ'ଣ ସେଇଟା କହିଲେ, ଭ୍ୟାନିଲା ଆମର ଗୋଲାପଜାମୁନ, ତା ସହିତ ଭ୍ୟାନିଲା, ତା ସହିତ ଷ୍ଟ୍ରବେରୀ ମଗେଇ, ଷ୍ଟ୍ରବେରୀ ଫ୍ଲେଭର୍ଟା ଆକ୍ଚୁଆଲି ଭଲ ଲାଗେ ସମସ୍ତଙ୍କୁ, ଆମଠୁ ସବୁ ଷ୍ଟ୍ରବେରୀ ଟୋକା ଗୁରା ଆମର, ତତେ ବବଲ ଗମ୍ ଭଲ ଲାଗେ, ସେ ଦୁଇଟା ଏକା ଭଳିଆ ଦେଖାଯାଉଛି ନା ନାହିଁ, ସେଥିପାଇଁ ଭଲ ଲାଗେ ଆଉ। ତୁ କେଉଁଟା ଖାଇଛୁ କ'ଣ କରୁଛୁ ତୁ ସେଇଟା ବୁଝିପାରୁନୁ ଆଉ। ତ ଏଇଟା ହେଉଛି କଥା, ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଗୋଲାପଜାମୁନଟା ବି ପୁରା ରେଡ଼ି ହେଉଛି, ରେଡ଼ି ହେଇସାରୁ ବେଶୀ କାହିଁ ଦେଖିକି ଭିଡ଼ିଓ ନେବା କରି ବନ୍ଦ କରିଦେବେ ଟିକେ। ହଁ ଅନ୍ ତ କରିସାରିଲୁଣି କ୍ୟାମେରାଟା, ଦେଖେଇଦେବା ଭାଇ ଆମର କ'ଣ କରୁଛନ୍ତି। ଅବିକା ଆମର ସ୍ପ୍ରେଡ଼୍ ହେଇଗଲା ପୁରା ଫ୍ୟାଟ୍ ସ୍ପ୍ରେଡ଼୍, ଦେଖିପାରୁଛନ୍ତି ଭାଇ ପୁରା ଲିପି ଦେଉଛନ୍ତି ଭାଇ, ଆଗରୁ ବୋଧେ ଘର ପରେ ଲିପୁଥିଲେ, ବଢ଼ିଆ ଲିପୁଛନ୍ତି ଭାଇ, ଚାଳ ଘର ଭାଇ ଦେବେ ଭାଇ ପୁରା ଦୁଇ ଦିନରେ ଲିପି ହେଇଥିଲେ ବୁଝିଲୁ। ତାପରେ ତାକୁ ବଢ଼ିଆ ଦୁଇ ପଟରୁ ଟିକେ ଟିକେ କଟା ହେଇଯିବ,
ପୁଣି ସେ ଯେଉଁ ଦୀପଟି ଟିକେ ଟିକେ ବଳିଲା ତାକୁ ପୁଣି ଆଣି ଏଠି ମାଡ଼ିଦେବେ। ଦେଖିପାରୁଥିବେ ଏ ଉଠିଲା, ଏଥର ମଡ଼ା ହେଲା, ବାସ୍ ବୋବାଲ। ତାପରେ ପୁଣି ସେପଟରୁ ଟିକେ କଟା ହେବ, କାରଣ ଆମକୁ ପୁରା ସାଇଜ୍ ଏହା ମିଳିବ। ଏ ଦେଖନ୍ତୁ ଏପଟରୁ ଆଉ ଟିକେ କଟା ହେଇଗଲା, ପୁରା ସାଇଜ୍। ମାନେ ଯେହେତୁ ଆପଣ ଗୋଟେ ପ୍ରିମିୟମ୍ ଜାଗାକୁ ଆଇଛନ୍ତି, ଆପଣ ସବୁ ଜିନିଷ ସାଇଜ୍ କରି ଦିଆହେବ, ଏମିତି ଆଡ଼ୁ ସେଡ଼ୁରୁ ଦିଆହେବନି। ଦେଖନ୍ତୁ ବଢ଼ିଆ ସେ ପୁରା ଗୋଳେଇ ଗଳେଇ ଦେଲେ, ତାପରେ ଆମ ସେପଟଟା ବି ହେଇଯାଇଛି, ପୁରା ଦେଖେଇଦେ ସେପଟଟା ପୁରା ରେଡ଼ି ହେଇଯାଇଛି ଅଲରେଡ଼ି। ପାନ୍ଟା ଅଲରେଡ଼ି ରେଡ଼ି, ତାକୁ ଖାଲି ଉଠା ହେବ, ଏଇ ପ୍ଲାଷ୍ଟର ହେଇଗଲା, ପୁଣି ପ୍ଲାଷ୍ଟରକୁ କରିଦେବେ। ଏଇ ଦେଖନ୍ତୁ ନାଇସ୍ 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 ନାଇସ୍। ମୋତେ ଅବିକା ଆମର ଟିକେ ଚେରି ପଡ଼ିଲା ତା ଦେହରେ, ଏଥିରେ ଟିକେ ବଢ଼ିଆ ସେ ତମର ଚେରି ପଡ଼ିଯାଉଛି। ଏଇଟା ହେଉଛି ଆମର ପାନ୍ ବାଲାଟା, ସେଇ ଟୁଟି ଫ୍ରୁଟି ଚେରି ଏକା କଥା, ଦୁଇଟା ଗୋଟାଏ ପ୍ରକାର ଜିନିଷ। ବଡ଼ ଲୋକଙ୍କର ଟୁଟି ଫ୍ରୁଟି, ଆମର ଲିଏ ଚେରି। ତୁମ ଯେଉଁ ବଡ଼ ଲୋକ ହଉ, ତୁମର ଲିଏ ଓ ହେ ଟୁଟି ଫ୍ରୁଟି, ବୁଝିପାରିଲି। ତ ଏହା ହେଉଛି କଥା ଆଉ। ଏ ରୋଲ୍ ଆମର ହେଇଗଲା ରେଡ଼ି, ଭେଜ୍ ରୋଲ୍, ତାପରେ ଆଇସ୍କ୍ରିମ୍ ରୋଲ୍। ବାସ୍ ଭୟା ଓ ଥୋଡ଼ା ଓ ଯେଉଁ ଭୟା ଓ ଯେଉଁ ଓ ହେ ନା ଥୋଡ଼ା ଉଷମେ ଡାଲ ଦେଉ ଇସ୍କେ ଉପର ଥୋଡ଼ା। ହଁ ହଁ ଓଇ ଓଇ ସେଇଟାକୁ ଟିକେ ପକେଇ ଦିଅ। ହଁ ବାସ୍ ବାସ୍ ନଙ୍ଗା ନଙ୍ଗା ଭାଇ, ଧନ୍ୟବାଦ, ନାଇସ୍ ଡନ୍। ତାପରେ ଅବିକା ଆମର ଏଇଟା ଆସିବ। ହଁ ଭାଇ ଦେଇଦିଅ ସେମିତି ଆଉ, ଏତେ ଭାଇ ଆମର ରଙ୍ଗୀନ ଏସେଇ ଦେଦେବ ଭାଇ, କାଟିଦେବ। ଏଇ ଭାଇ ଆମର ଗୋଳେଇ ଗାଳେଇ ଦେଲେ, ବାସ୍ ରେଡ଼ି। ହଁ ହେଇଗଲାଣି ତ, ଆଉ କ'ଣ ଦରକାର, ତ ପାଖାପାଖି ହେଇଗଲାଣି ଆଉ। ତ ଆଇସ୍କ୍ରିମ୍ ହିଁ ଆମେ କ'ଣ 15 ମିନିଟ୍ ଆଇସ୍କ୍ରିମ୍ ଖାଲି ପକେଇବା, ସେତିକିରେ ବନ୍ଦ କରିଦେଲେ। ବାସ୍ ରେଡ଼ି, ବାସ୍ ଚକୋଲେଟ୍ ସସ୍ ଟିକେ ଲାଷ୍ଟକୁ ପଡ଼ିକି ଆମର ରେଡ଼ି ହେଲା ଆଉ। ପାନ ପାନ ଭଳିଆ ଲାଗୁଛି, ପାନଟା ଆଉ କେମିତି ବଢ଼ିଆ ହେଉଛି ପାନ। ତାପରେ ହେଉଛି ଗୋଲାପଜାମୁ, ଷ୍ଟ୍ରବେରୀ, ଚକୋଲେଟ୍, ଭ୍ୟାନିଲା, ସବୁ ମିକ୍ସ। ମାନେ ଆମକୁ ଛାଡ଼ି ନଉ, ଆମକୁ ଯାହା ଯାହା ଅଛି ସବୁ ଦେଇଦିଅ। ଦୁଇଟା ବଢ଼ିଆ ଲାଗୁଛି, ମାନେ ଡିଫରେନ୍ସ କରିହେବନି କେଉଁଟା କ'ଣ। ଏଇଟା 10/10, ଏଇଟା 11/11, ସେଇଭଳିଆ ଆପଣ ଆସିକି ଟେଷ୍ଟ କରିପାରିବେ ଆଉ, ବଢ଼ିଆ ଲାଗୁଛି। ଆମେ ଆପରେ ମେନ୍ କୋର୍ସ ଖାଇବୁ, ମେନ୍ କୋର୍ସ ବି ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ଆଇସ୍କ୍ରିମ୍ଟା ସେ ଥଣ୍ଡା ଥଣ୍ଡା ତିଆରି କଲେ, ଆମେ ସାଙ୍ଗେ ସାଙ୍ଗେ ଖାଇଦେବୁ। ତ ମେନ୍ ମେନ୍ କୋର୍ସର ଜାନ୍ ହେଉଛି ଯେଉଁଟାକି ମଟନ୍। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍। ଚାଲନ୍ତୁ ଯିବା, ଅଲଗା ସବୁ ବି ଦେଖିଦେବା। ସେତେବେଳେ ଆମେ ଭେଜ୍ ଦେଖିଥିଲେ, ଅବିକା ଆମେ ମେନ୍ ନନ୍ଭେଜ୍ର ମେନ୍ କୋର୍ସ ଦେଖିବା। ମୁଁ କହୁଥିଲି ଅବିକା ମେନ୍ କୋର୍ସର ନନ୍ଭେଜ୍ ଦେଖିବା, ଏକା ଜିନିଷ ମେନ୍ ନନ୍ଭେଜ୍ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଅଛି ଆମର ଏଗ୍ ଫ୍ରାଏଡ଼୍ ରାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଅଛି ଏଗ୍ ଫ୍ରାଏଡ଼୍ ରାଇସ୍ ସହିତ ଅଛି ଆମର ମାଛେର ଝୋଲ, ଆମ ବଙ୍ଗାଳର ଫେମସ୍ ଆଇଟମ୍, ବଙ୍ଗାଳୀ ଖାଲି ଆସିନାହିଁ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଗ୍ ଭୁର୍ଜି, ମାନେ ଯେଉଁଟା ନୂଆ ଆଇଟମ୍ଟା ଆଡ଼୍ ହେଇଛି। ତାପରେ ଅଛି ଆମର ବଟର୍ ଚିକେନ୍ ମସଲା, ତାପରେ ଏପଟରେ ଆମର ଏଇଠି ଅଛି ଦେଖିପାରୁଥିବେ ଚିକେନ୍ ଦମ୍ ବିରିୟାନୀ, ଏଇଠି ଦେଖିପାରୁଥିବେ। ମାନେ ଯେହେତୁ ଆମେ ଏବେ ଲାଷ୍ଟରେ ଅଛୁ, ତ ପାଖାପାଖି ସରିଗଲାଣି, କିନ୍ତୁ କିଛି ଅସୁବିଧା ନାହିଁ, ସେ ରିଫିଲ୍ ଟାଇମ୍ ଟୁ ଟାଇମ୍ ହେଇଯାଏ। ଅବିକା କଥା ହେଉଛି, ତାଙ୍କର ଅବିକା ଦୀପାବଳି ଯାଏଁକେ ମେନ୍ୟୁରେ କିଛି ନୂଆ ଜିନିଷ ଆଡ଼୍ ହେଇଛି, ତ ଯାହା ଯାହା ନୂଆ ଜିନିଷ ଆଡ଼୍ ହେଇଛି ସେ ମଧ୍ୟ ଟେବୁଲ୍ରେ ସର୍ଭ କରିଦେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ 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 ସବୁ ଜିନିଷ ଆମ ପାଖରେ ଅଛି। ଅବିକା ଏଠି ନାହିଁ ମେନ୍ୟୁରେ, କିନ୍ତୁ ଆଉ ଆପଣ ଯେତେବେଳେ ଆସିବେ କାଲିଠାରୁ ଲାଗିଯାଇଥିବ, ମାନେ ମୋ ଭିଡ଼ିଓ ପଢ଼ିଲା ବେଳକୁ ଆପଣମାନେ ଅଲରେଡ଼ି ସବୁ ଜିନିଷର ପାଇଯିବେ କ'ଣ କ'ଣ ସବୁ ଏକ୍ସଟ୍ରା ଆଇଟମ୍ ଆମ ପାଖରେ ଅଛି। ଅଛନ୍ତି ମନୋଜ ଭାଇ, ମାନେ ଏଠିକାର ମ୍ୟାନେଜର ଅଛନ୍ତି ଆମ ସାଙ୍ଗରେ। ତ ଭାଇ ଆପଣଙ୍କୁ କହିଦେବେ କି କ'ଣ କ'ଣ ଆପଣଙ୍କୁ ସ୍ପେଶାଲ ମିଳିବ, କେବେଠାରୁ କ'ଣ, ଆଉ ଅନଲିମିଟେଡ୍ କ'ଣ ଷ୍ଟୁଡେଣ୍ଟ ଅଫର ଫଫର ବିଷୟରେ ଟିକେ ସବୁ ଟିକେ କହିଦେବେ ଏକାଥରେ ଭାଇ। ଆଉ ମଲାଇ ସ୍କ୍ରିମ୍ କରି ରହିବ, ଯେଉଁଟା ପ୍ରନ୍ସରେ ଆମର ମଲାଇ ସ୍କ୍ରିମ୍ କରି ରହିବ, ସେଟା ନୂଆ ଆଡ଼୍ ହେଇଯିବ। ଆଚ୍ଛା, ଆଉ କଷା ମାଂସ ରହିବ ଯେଉଁଟା କି ଚିକେନ୍ରେ ରହିବ। ଆଚ୍ଛା, ଆଉ ମଟନ୍ରେ ବି ଓଡ଼ିଆ ଷ୍ଟାଇଲ୍ରେ ଆଳୁ ମଟନ୍ କଷା ରହିବ, ଯେଉଁଟା କି ହୋମ୍ ଷ୍ଟାଇଲ୍, ପୁରା ହୋମ୍ ଷ୍ଟାଇଲ୍ରେ ପସନ୍ଦ ଆସିବ। ଆଚ୍ଛା, ମାନେ ସେଟା ମାନେ ମେନ୍ କୋର୍ସରେ ରହିବ ନା ଲୋକ ମେନ୍ କୋର୍ସରେ ରହିବ, ରହିଥିବ ମାନେ ଆଉ ଅର୍ଡର୍ ଦେବାକୁ ପଡ଼ିବନି? ନାଇଁ, ନୂଆ ଡିସ୍ କିଛି ଆଡ୍ କରୁଛୁ, ଯାହା ବି ରହିଛି ତାଠୁ କିଛି ଡିସ୍ ଆଡ୍ ହେଉଛି ଆମର। ଆଚ୍ଛା, ତ କେବେଠାରୁ କ'ଣ ଆଡ୍ ହେବ, କେଉଁ ଦିନ ଯାଇକି? କାଲିଠାରୁ ଷ୍ଟାର୍ଟ ହେବ, ଡିସେମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା ପାଇଁ, ଡିସେମ୍ବର ପର୍ଯ୍ୟନ୍ତ ରହିବ। ଆଚ୍ଛା, ତ ଭାଇ ଆମର ମାନେ ନର୍ମାଲ୍ ପ୍ରାଇସ୍ କ'ଣ ରୁହେ, ଆଉ କେତେବେଳେ ପ୍ରାଇସ୍ଟା ବଢ଼ିଯାଏ, କ'ଣ ସେଟା ଟିକେ? ପ୍ରାଇସ୍ ତ ଆମର ଦେଖନ୍ତୁ, ଅଫର୍ ତ ଫାଷ୍ଟ ମୁଁ କହିଦେଉଛି, ଷ୍ଟୁଡେଣ୍ଟ ଅଫର୍ ରହୁଛି ଆମ ପାଖରେ, କର୍ପୋରେଟ୍ ଅଫର୍ ରହୁଛି, ଆଉ 35-5, 10-1, 20-2, 100 ଆପଣ 100-200 ମେମ୍ବର ବି ପାର୍ଟି କରିପାରିବେ ଏଠି ଡିସ୍କାଉଣ୍ଟ ଅଫର୍ରେ। ଖାଇବା ନର୍ମାଲ୍ ପ୍ରାଇସ୍ କେତେ ରୁହେ, ଭେଜ୍ର କେତେ, ନନ୍ ଭେଜ୍ର କେତେ? ମନ୍ଡେ ଟ୍ୟୁଜଡେ ଭେଜ୍ ପ୍ରାଇସ୍ 699, ନନ୍ ଭେଜ୍ ପ୍ରାଇସ୍ 799।
ଅନ୍ୟ ଡେ ଟୁ ସନ୍ଡେ ସାର୍ 849 ନନ୍ ଭେଜ୍ ଭେଜ୍ 790 ସରି ଭେଜ୍ 799 ଏଇଟା 849 ଆଚ୍ଛା ଆ ଧରି ଯଦି ଷ୍ଟୁଡେଣ୍ଟ ଅଫର୍ ଆମେ ଆପ୍ଲାଏ କରିବାକୁ ଚାହିଁବା ଫିଜିକାଲ୍ ଆଇଡ଼ି କାର୍ଡ଼ ଦେଖିବା ଫିଜିକାଲ୍ ଆଇଡ଼ି ଆଣିବାକୁ ପଡ଼ିବ ଦେଖିଲେ କେତେ ଟଙ୍କା କମିବ ଆମର 689 ତାଙ୍କର 689 ମାନେ ଯାହା ବି ପ୍ରାଇସ୍ ଥିବ ସେଇଟା 689 ରହିବ ଯଦି 849 ଥିବ ସେ ବି 689 ହେଇଯିବ ଆଉ ନର୍ମାଲ୍ ଡେଜ୍ରେ ଯେଉଁଟା 699 ଥାଏ ସେଥିରେ ବି ସେଇଆ ସେମ୍ ରହିବ ତ ସବୁଦିନ ସେୟାର 689 ସନ୍ଡେରେ ଷ୍ଟୁଡେଣ୍ଟ ଅଫର୍ ରହୁନାହିଁ ସନ୍ଡେରେ ଷ୍ଟୁଡେଣ୍ଟ ଅଫର୍ ରହୁନି ଆଚ୍ଛା ମକ୍ଟେଲ୍ଟା ଆପଣ କେତେବେଳେ କ'ଣ କମ୍ପ୍ଲିମେଣ୍ଟାରୀ ମନ୍ଡେ ଟୁ ସାଟର୍ଡେ ଓନ୍ଲି ଲଞ୍ଚ ଟାଇମ୍ ଗୋଟେ ଡ୍ରିଙ୍କ୍ସ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିବ ତ ଏଇ ହେଉଛି କଥା ଆଉ ବାକି ଭାଇ ମାନେ ଅନ୍ଲିମିଟେଡ୍ ଖାଇପାରିବେ ଅନ୍ଲିମିଟେଡ୍ ଯିଏ ଯାହା ଖାଇପାରିବେ ଖାଲି ଘରକୁ ପାର୍ସଲ ନାହିଁ ଘରକୁ ପାର୍ସଲ ନାହିଁ ଅନ୍ଲିମିଟେଡ୍ ଖାଇପାରିବେ ପାର୍ସଲ ବି ଅଛି କିନ୍ତୁ ସେଇଟା ଯେଉଁ ସ୍ୱିଟ୍ ବାର୍ ନେଇପାରିବେ ଆଚ୍ଛା ଆଉ ଗୋଟିଏ କଥା ହେଲା ସାର୍ ଏଠି ଗେଷ୍ଟ କିଛି ଯେଉଁମାନେ ଗେଷ୍ଟ ଆସୁଛନ୍ତି ତାଙ୍କୁ ଯାହା ଦରକାର କଷ୍ଟମାଇଜ୍ରେ ଆମେ ବନେଇକି ଦେଇପାରିବୁ କିନ୍ତୁ ଟାଇମ୍ ଦେବାକୁ ପଡ଼ିବ ଟାଇମ୍ ଦେଲେ ଆମେ ସବୁ କିଛି ବନେଇକି ଦେଇପାରିବୁ ଠିକ୍ ଅଛି ଏହା ହେଉଛି କଥା ବାକି ଖାଲି ପକେଟ୍ରେ ପୁରେଇକି ଯଦି ଆପଣ ନେଇଗଲେ ସେଟା ଅଲଗା କଥା ଭାଇ ବି କିଛି କହିବେନି ମୁଁ କହୁଥିଲି ପକେଟ୍ରେ ପୁରେଇ ନେଲେ କିନ୍ତୁ ସେମିତି ନର୍ମାଲି ନେଇପାରିବେନି ଆସୋଲେଟ୍ ବାର୍ବିକ୍ୟୁ ନା ବକ୍ସ ପ୍ରାଇସ୍ କେତେ ଟଙ୍କା ପଡ଼ିବ ବକ୍ସ ପ୍ରାଇସ୍ 700 ଷ୍ଟାର୍ଟ ଯେଉଁଟା ଦୁଇ ଜଣ ଖାଇପାରିବେ 700 ଆରାମସେ କମ୍ଫର୍ଟେବୁଲ୍ ଖାଇପାରିବେ ଫ୍ୟାମିଲି ବକ୍ସ 1200 ଟଙ୍କାରେ ଆପଣଙ୍କୁ ଚାରି ଜଣ ଆରାମସେ ଖାଇପାରିବେ 1200 ଟଙ୍କାରେ ସବୁ କିଛି ଆମ ପାଖରେ ରହୁଛି ଯେଉଁଟାକି 5 ବିୟର ଆମର 799 ବକେଟ୍ ଅଫର୍ ଚାଲିଛି ବାଏ ୱାନ୍ ଗେଟ୍ ୱାନ୍ ଅଫର୍ ଚାଲିଛି ପ୍ରାଇସ୍ ବି ଏତେ ହାଇ ନୁହେଁ ବାକି ରେଷ୍ଟୁରାଣ୍ଟ ଭଳି ପ୍ରାଇସ୍ ବି ଆମର ୱାଇନ୍ ସପ୍ ଠୁ ଟିକେ ହାଇ ଅଫର୍ ରହୁଛି ସବୁ କିଛି ଆଲକୋହଲ୍ ଆଭେଲେବୁଲ୍ ରହୁଛି ଆମ ପାଖରେ ଆପଣଙ୍କ ମନ କଥା ଭାଇ ବୁଝିବେ ଆପଣମାନେ ଆସିଲେ ହେଇଯିବ ଏହା ହେଉଛି କଥା ଫାଇନାଲ୍ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ନୂଆ ଆଡ୍ ହେଇଛି ମେନ୍ କୋର୍ସରେ କାଶ୍ମୀରି ପୋଲାଓ ମାନେ କ'ଣ କେମିତି ପଡ଼ିକି କ'ଣ କ'ଣ ସବୁ ହେଇଛି ସାର୍ ଆଧିଅରେ ପଡ଼ିଥିବ କାଜୁ କିସମିସ୍ ଘିଅ ବ୍ରାଉନ୍ ଅନିଅନ୍ ଆପେଲ୍ ଆଉ ବାକି ସବୁ ସ୍ପେଶାଲ୍ ଅର୍ଡ଼ର୍ ନାଇଁ ମେନୁରେ ମିଳିଯିବ କାଲି ଠାରୁ ମେନୁରେ ଠିକ୍ ଅଛି ତାପରେ ଅଛି ଆମର ଲୁଚି ତା ସାଙ୍ଗରେ ଛୋଲା ଡାଲ ରହିବ ଛୋଲା ଡାଲ ରହିବ ଆଜ୍ଞା ଆମର ଯେମିତି ପୁରୀ ଆଉ ଡାଲି ଖାଆନ୍ତି ସେମିତି ନର୍ମାଲ୍ ତାପରେ ଏଇଟା ଅଛି ଆମର ଚିଲି ଚିକେନ୍ ଆଚ୍ଛା ସେପଟଟା ସେଟା କତଲା କାଲିଆ ଅଛି ତାପରେ ଏପଟରେ ଅଛି ଆମର ମଟନ୍ ହୋମ୍ ଷ୍ଟାଇଲ୍ ଆଜ୍ଞା ତାପରେ ଏପଟରେ ଅଛି ଆମର ଶ୍ରିମ୍ପ କରି ତାପରେ ଏପଟରେ ଅଛି ଆମର ଏଇଟା ହେଉଛି ଚିକେନ୍ କଷାଟା ତାପରେ ଏପଟରେ ଅଛି ଆମର ଛୋଲା ବୁଟ ସୋଲେ ଫୋଲ ବୁଟ ଆଉ ବୁଟ ଆଳୁ ଫାଳୁ ସବୁ ମିଶିକି ଆମର ତରକାରୀ ଆଉ ତ ଏଇ ହେଉଛି କଥା ମାଛଟା ଭାଇ ଆମର ଉପରୁ ବାହାର କରିଦେଲେ ଏଇଠି ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ମାଛ ମାଉଥରେ କହିଦେଉଛି ଏଇଟା ହେଉଛି ଆମର ମାଛ ଏଇଟା ହେଉଛି ଆମର ମଟନ୍ ଏଇଟା ହେଉଛି ଆମର ଖାସି ମାଂସ ଏଇଟା ହେଉଛି ଆମର ମଲାଇ ପ୍ରନ୍ କରି ତାପରେ ଏଠି ଅଛି ଆମର ଚିକେନ୍ କଷା ଏଠି ଅଛି ଆମର ବୁଟ ଆଉ ଆଳୁ ତରକାରୀ ତାପରେ ଏଠି ଅଛି ଆମର ପୁଲାଓଟା ଲୁଚି ଆଉ ଏଇଟା ହେଉଛି ମୋର ଫେଭରେଟ୍ ମାନେ ABS ର ସ୍ପେଶାଲ ଯେଉଁଟା ମନୋଜ ଭାଇ ସ୍ପେଶାଲ କରନ୍ତି ଏଇଟା ହେଉଛି ତାଙ୍କର ମାନେ ଆଙ୍କ ରେସିପି ହେଉଛି ଏଇଟା ଯେଉଁଟାକି ହେଉଛି ଚିଲ୍ଲି ଚିକେନ୍ ମାନେ ଅଲଗା ପ୍ରକାର ହୁଏ ଏଇଟା ବି ସେ ଆପଣଙ୍କୁ କରିକି ଦେବେ ଏଇଟା ଟିକେ ଟାଇମ୍ ଦେବାକୁ ପଡ଼ିବ ତଥାପି କେତେ ସମୟ ଆପଣ ମିନିମମ୍ 20 ମିନିଟ୍ ସେ ଅଧିକ କହିଲେ କିନ୍ତୁ ଆପଣ ତା ଭିତରେ ମିଳିଯିବ ସେ ସବୁବେଳେ ଦେଇଦିଅନ୍ତୁ ତୁମେ ଟିକେ ବେଟର ସାଇଡ୍ ପାଇଁ ଟିକେ କହିଛନ୍ତି 20 ମିନିଟ୍ ଆଉ ନା କ'ଣ ସେଇଟା ହେଉଛି କଥା ଆଉ ତ ଚାଲନ୍ତୁ ଯିବା ସବୁ ଟେଷ୍ଟ କରିବା ଦେଖିବା କ'ଣ କେମିତି ଲାଗୁଛି ଆଉ ଆମର ଯେଉଁ ଦେଶୀ ଭାଷା ଯଦି କହିବା ଘିଅ ଅର୍ଣ୍ଣ ମଟନ୍ ଯେଉଁ ଖାଆନ୍ତି ତ ସେଇଟା ହେଉଛି ସେଇ ଗୋଟା ଆଉ ଏଇଟା ପୁରା ଘିଅ ରାଇସ୍ ଦେଖିବା କ'ଣ କେମିତି ଲାଗୁଛି ରାଇସ୍ଟା ବଢ଼ିଆ ଲାଗୁଛି ପୁଲାଓ ପୁଲାଓ କାଶ୍ମୀରି ପୁଲାଓ ବଢ଼ିଆ ଲାଗୁଛି ରାଇସ୍ଟା ବଢ଼ିଆ ଲାଗୁଛି ମାନେ ଆ ସହିତ ଗୋଟେ ସଲିଡ୍ ମଟନ୍ଟେ ହେବ ମାନେ ଟେଷ୍ଟଟା ପୁରା 2x ସବୁ ଗଳି ପଡ଼ିଲା ଆମ ସାଙ୍ଗରେ ତ ମକ୍ଟେଲ୍ ମ୍ୟାନ୍ ଆମ ସାଙ୍ଗରେ ଅଛନ୍ତି ତ ଭାଇ ଏଇଟା ପ୍ରଥମଟା କ'ଣ ଏଇଟା ମସଲା କୋଲ୍ଡ ଡ୍ରିଙ୍କ୍ସ ତାପରେ ମସଲା ସୋଡ଼ା ଭର୍ଜିନ୍ ମୋଜିତୋ ତାପରେ ନନ୍ ଭର୍ଜିନ୍ ବ୍ଲୁ ଲଗୁନ୍ ତ ଏଇସବୁ ଆଇଟମ୍ ଗୁଡ଼ା ଏଇଟା ଆପଣଙ୍କୁ କମ୍ପ୍ଲିଟ୍ଲି କମ୍ପ୍ଲିମେଣ୍ଟାରୀ ମିଳିବ ଯଦି ଆପଣ ଦିନ ବେଳେ ଆସୁଛନ୍ତି ଆଉ ଗୋଟିଏ ଗୋଟିଏ ହିଁ ମିଳିବ ରିଫିଲ୍ ବି ତାଙ୍କ ପାଇଁ ନାହିଁ ଗୋଟାଏ ଗୋଟାଏ ଦିଆହେବ ଟୁ ବେବି ହେଇଯିବ ଏହା ହେଉଛି କଥା ଭାଇ ଏଇଟା ରଖିଦେଇଥାଉ ଫ୍ରିଜ୍ରେ ଆଉ ତାପରେ ଅବିକା ଦେଖନ୍ତୁ ମେନ୍ କୋର୍ସ ଖାଇଲା ଟାଇମ୍ରେ ଏହାର ଜମା ଖାଇବେନି ଖାଇପାରିବେନି ବୁଝିପାରିଲ ସେ ଭାଇ ସିନା ଆଣିକି ଦେଇଦେବେ ତାଙ୍କର ସେଇଟା ସ୍କିମ୍ ଅଛି ସେ ଆଣିକି ଦେବେ ବାଧ୍ୟ ତମେ ମନା କରିଦେବ କି ଭାଇଟିଏ ରଖିଦେବ ବୋଲି ବୁଝିପାରିଲ ଏହା ହେଉଛି କଥା ବାକି ପୁରୀ ଆମର ଲୁଚି ଫାଷ୍ଟ ଟାଇମ୍ ମୁଁ ଦେଖୁଛି ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ ଖାଇକି ଦେଖିବା କ'ଣ କେମିତି ଲାଗୁଛି ହେଉଛି ଆମର ଆବସୋଲ୍ୟୁଟ୍ ବାର୍ବିକ୍ୟୁର ସ୍ପେଶିଆଲ୍ ହୋମ୍ ଷ୍ଟାଇଲ୍ ମଟନ୍ ମାନେ କଲର୍ ଆପଣ ଦେଖିପାରୁଥିବେ କ'ଣ ଆଳୁ ଆଇଲା ମଟନ୍ ଗାଈ ମଟନ୍ ଭିତରେ ଅଛି ଓହୋ ୱାଓ ଓହୋ ହୋ ମଟନ୍ ଗୋଟେ ବୋନ୍ଲେସ୍ ମଟନ୍ ମୋତେ ଦରକାର ଏଇଠି ଦେଖିପାରୁଥିବେ ଆଳୁ ଫାଳୁ ପଡ଼ିକି ପୁରା ମଟନ୍ଟା ଅଲଗା ଟାଇପ୍ର ହେଇଛି ଏଇ ଘିଅ ଅର୍ଣ୍ଣ ସହିତ ପ୍ରଥମେ ମଟନ୍ର ଟିକେ ଟେଣ୍ଡର୍ନେସ୍ ଦେଖିବା ଓ ମଟନ୍ ଦେଖନ୍ତୁ କେଉଁ ରେଟ୍ର ସିଝିଛି ମଟନ୍ କ'ଣ ସମସ୍ତେ ଚୁପଚାପ ହେଇଗଲେ ତ ମୁଁ ସେଥିପାଇଁ ଟିକେ ଚୁପ୍ ହେଇଗଲି ତ ମଟନ୍ର ଟିକେ ଝୋଳ ଏଇଟା ମଟନ୍ କଷାଟା ତ ଟିକେ ଝୋଳ ଟିକେ ଆଳୁ ଏଇଥିରେ ଚକଟିକି ଯେଉଁ ପୁଲାଓରେ ଆଧିଅରେ ଟେଷ୍ଟ କରିବା କ'ଣ କେମିତି ଲାଗୁଛି ତ ଆବସୋଲ୍ୟୁଟ୍ ବାର୍ବିକ୍ୟୁର ସ୍ପେଶାଲ୍ ପୁଲାଓ ସହିତ ସ୍ପେଶାଲ୍ ମଟନ୍ ଯେଉଁଟାକି ଆମକୁ ବି ସ୍ପେଶାଲ୍ ମିଳୁଛି ଆପଣଙ୍କୁ ସବୁବେଳେ ମିଳିଯିବ ମେନ୍ ମାନେ ମେନ୍ କୋର୍ସରେ ହିଁ
ମଟନଟା ବଢ଼ିଆ ହେଉଛି, ମାନେ ଦେହରେ ପୁରା ଖାସି ମାଂସ ଝୋଳ ପୁରା ବଢ଼ିଆ, ମଟନଟା ପୁରା ବଢ଼ିଆ ରହୁଛି, ପୁରା ବଢ଼ିଆ ସେ କରିଦେଇଛନ୍ତି। ଏଇ ମଟନ ସହିତ ଏଇ ପୁଲାଓର କମ୍ବିନେସନଟା ଜବରଦସ୍ତ ହେଇଛି। ଏଇଟା ହେଉଛି ଆମର ଆଳୁ, ଆଳୁଦମ, ଆଳୁଦମରୁ ଟିକେ ନେଇଗଲି। ତାପରେ ଏପଟରେ ଅଛି ଆମର କୁକୁଡ଼ା, କ'ଣ ମୁର୍ଗୀର ମୁର୍ଗୀର ମାଂସ, ମୁର୍ଗୀର ମାଂସର ଝୋଲ। ଭାଇ ଏବେ ଟିକେ ଆମର ଜୟଦେବକୁ ଦେଖି ଟିକେ ବଙ୍ଗାଳୀକୁ ଭାଇ ଟିକେ ବେଶୀ ସ୍ପେଶାଲିଟି ପ୍ରାୟୋରିଟି ଦେଇଛନ୍ତି ଆଉ। ଏଇଟା ହେଉଛି ବଙ୍ଗାଳୀ ଚିକେନ, ଏଇଟା ହେଉଛି ବଙ୍ଗାଳୀ ମାଂସ। ତାପରେ ଏଇଟା ଏ ବଙ୍ଗାଳୀ ତୁ ଟେଷ୍ଟ କରିବା, ତ ଏଇଟା ହେଉଛି ଆମର ମଲାଇ ଶ୍ରିମ୍ପ ମଲାଇ କରି, ଦେଖିପାରୁଥିବେ ମାନେ ପୁରା ମଲାଇ ଉପରେ ବଢ଼ିଆ ଭାଗ ଆସୁଛି, ଦେଖିପାରୁଥିବେ ଶ୍ରିମ୍ପ ମଲାଇ କରି। ଏଇଟା ହେଉଛି ଆମର କାତଲା ମାଛ ଝୋଲ, କାତଲା କାଲିଆ, ତ କାତଲା କାଲିଆ ଆଉ ଏଇସବୁ ଆଇଟମ୍ ଗୁଡ଼ା ସବୁଥିରୁ ଟିକେ ଟିକେ ଅବିକା ଆମେ ଟେଷ୍ଟ କରିବା। ଏଇଟା ହେଉଛି ଆମର ଶ୍ରିମ୍ପ ମଲାଇ କରି। ଶ୍ରିମ୍ପ ମଲାଇ କରିଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ପୁରା କ୍ରିମି କ୍ରିମି ହେଇକି ଭଲ ଲାଗୁଛି ଚେଷ୍ଟା। ତାପରେ ଆମେ ଗୋଟେ ଚିକେନ୍ଟା ଟେଷ୍ଟ କରିବା, କ'ଣ ମୁର୍ଗୀର ମାଂସର ଝୋଲ କ'ଣ ଏଇଟା ଆସୁନି ଏପଟକୁ, ଆମ ବଙ୍ଗାଳୀ କହିବେ ବଙ୍ଗାଳୀ ଏପଟୁକା ସେ କ'ଣ କହିଲେ ଏଇଟା ମୁର୍ଗୀର ମାଂସର ବଙ୍ଗାଳୀ ଡିସ୍ ଖାଇକି ଯେଉଁ କେମିତି ଲାଗୁଛି, ବଙ୍ଗାଳୀ ଡିସ୍ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ଏଇଟା କ'ଣ ବଙ୍ଗାଳୀ, ଏଇଟା କ'ଣ ବଙ୍ଗାଳୀ ଡିସ୍, ଏଇଟା ହେଉଛି କ'ଣ ମୁର୍ଗୀର ମାଂସର ଝୋଲ କ'ଣ ଏଇଟା ଭଲ ଲାଗୁଛି, ମୁର୍ଗୀର ମାଂସର ଝୋଲଟା ଭଲ ଲାଗୁଛି, ବଙ୍ଗାଳୀ ଆଇଟମ୍ ଭଲ ଲାଗୁଛି। ତାପରେ ମେନ୍ ବଙ୍ଗାଳୀ ଖାଇକି ଆପଣଙ୍କୁ କହିପାରିବ ଆକ୍ଚୁଆଲ ଜିନିଷଟା କେମିତି, ଯେମିତି ମୁର୍ଗୀର ମାଂସର ଝୋଲ ଖାଇଛୁ କହିବେ, ଏଇଠି କହୁନାହିଁ ମୁଁ କ'ଣ କହିବି, କ'ଣ କହିଲ ଭାଇ ଆଳୁ ଟିକେ ଖାଇବା, ଆଳୁଟା ଭଲ ଲାଗୁଛି। ତାପରେ ଟିକେ ମାଛ ଖାଇବା, ମାଛ କାଲିଆ, କାତଲା ମାଛ କାଲିଆ ଭଲ ଲାଗୁଛି, କିନ୍ତୁ ବେଟର ମାନେ ସବୁଠାରୁ ବେଷ୍ଟ ମଟନଟା ଚୁଙ୍ଗୁଡ଼ିଟା ଚିକେନଟା ଦି ବେଷ୍ଟ, ମାଛ ତ ମୋତେ ମାଛ ମାଛଟା ମାଛ ଭଳିଆ ଲାଗୁଛି ଆଉ ଚିକେନଟା ଲାଗିବ, ତ ଏଇସବୁ ସବୁବେଳେ ଜିନିଷ। ତାପରେ ମେନ୍ ଆଇଟମ୍ ଯେଉଁଟାକି ହେଉଛି ମୋ ଚିକେନଟା, ଏଇଠି ଆପଣ ଦେଖିପାରୁଥିବେ ମାନେ ଏଇଟା ମୁଁ ଟେଷ୍ଟ କରିବା ଦରକାର ନାହିଁ, ଏଇଟା ଦ ବେଷ୍ଟ ଅଲ୍ ଟାଇମ୍ ବେଷ୍ଟ, ତ ଆପଣମାନେ ଆଖି ବୁଝି ଆସି ଏଇଟା ଟ୍ରାଏ କରିପାରିବେ, କିନ୍ତୁ ଟାଇମ୍ ଲାଗିବ ମାନେ ଆପଣ ସବୁ ଜିନିଷ ଖାଇଲା ଭିତରେ ଯଦି ଆପଣ ଆଉ ଇଚ୍ଛା ହେଲା ତ ଏଇଟା ଆପଣ ଟିକେ ମଗେଇ ଖାଇପାରିବେ, କିନ୍ତୁ ଏଇଟା 15-20 ମିନିଟ୍ ଆପଣ ଯେଉଁ ଟାଇମ୍ ଦେବେ ସେଇଟା ଟାଇମ୍ ଦେଲେ କରିକି ଦେଇଦେବେ। ତାପରେ ଆମର ନୂଆ ଡିସ୍, ସେଇଥିପାଇଁ ହଁ ଯେହେତୁ ଟିକେ ଦୁର୍ଗା ପୂଜା କଲିକତାରେ ଟିକେ ଭଲ ହୁଏ, କଟକରେ ଦୋ ତାଠାରୁ ବହୁତ ବଢ଼ିଆ ହୁଏ, କିନ୍ତୁ ସେ ଟିକେ ଭାଇ ଆମର କରୁଛନ୍ତି ଜିନିଷ ଟିକେ ଏଇଭଳିଆ ଲୋକମାନଙ୍କୁ ଟିକେ ପ୍ରାୟୋରିଟି ଦେଇକି ଦୁଇଟା ଖଣ୍ଡେ ଆଇଟମ୍ ବଙ୍ଗାଳୀର ଆମର ପାଖରେ ଅଛି, ତ ଆପଣମାନେ ଆସିକି ସେଇଟା ସବୁ ଟ୍ରାଏ କରିପାରିବେ। ସମସ୍ତେ ଖାଇପିଇକି ପଳେଇଲେଣି, ଆମେ ଏମିତି ଖାଇଛୁ, ରାହୁଲ ଆଡ଼ୁ ଟିକେ ଦେଖା ସିଏ ଦେଖିପାରୁଥିବେ କେମିତି ପଡ଼ିଛି, ଦେବ ଆଡ଼ୁ ଟିକେ ଦେଖେଇଦେ ଦେବ କେମିତି ପଡ଼ିଛି, ବାକି ତୁ ତ କେମିତି ହଲି ବୁଲି ପାରୁଛୁ ସେଇଟା ଅଲଗା କଥା, ତ ଏଇଠି ଆମେ ପଡ଼ିଛୁ ମାନେ ଆଉ ଅବସ୍ଥା ନାହିଁ ଯେ ମୁଁ ଆପଣଙ୍କୁ କ'ଣ ଖୁସିରେ ଦେଖେଇପାରିବି, ମାନେ ମୋ ପେଟ ମିନିମମ୍ 4 ମାସ ଚାଲିଲାଣି, ଦେବର ତ ମୁଣ୍ଡରୁ ପେଟ ନଥିଲା ତା'ର ମାସିକିଆ ପେଟ, ରାହୁଲ 2.5 ମାସ ଧରନ୍ତୁ, ଏହା ହେଉଛି କଥା। ଏଇଟାରେ କ'ଣ ଗୋଟେ ନେଇକି ଯାଇଛି ଏଗୁଡ଼ା କ'ଣ ଆକୁ ଡେଜର୍ଟ କହୁଛନ୍ତି ଡେଜର୍ଟ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଆ ଦେଖନ୍ତୁ ଟିକେ ଜୋର ପାଖକୁ ଆ କ'ଣ ତୁ ବି ହଲି ପାରୁନୁ, ଏ ଡେଜର୍ଟରେ ଅଛି କେଶର ଫିର୍ନି, ତାପରେ ଅଛି ଅଙ୍ଗୁରୀ ଜାମୁନ, ତାପରେ ଅଛି କ'ଣ କ'ଣ ସବୁ ଅଛି ଆଉ ଆଉ କ'ଣ କହିବାର ଅଛି, ସେ ଲାଇଟ୍ ବନ୍ଦ କରିସାରିଲାଣି, ଯିବା ଚାଲ ବନ୍ଦ କରିଦିଅ ବନ୍ଦ କରିଦିଅ ଡନ୍ ବନ୍ଦ କରିଦିଅ ଭାଇ ଚଳିବ, ହଁ ବନ୍ଦ କରିଦିଅ ଚଳିବ, ଆ ବନ୍ଦ କରୁନୁ ସେଲିବ୍ରେସନ ପ୍ୟାକେଜ ଯେଉଁଟାକି ବର୍ଥଡେ ଆନିଭର୍ସରୀ ଯାହା ବି ଫେୟାରୱେଲ ଏଇଟା ଆପଣ ଯଦି ପରଚେଜ କରିବେ 649 ଲାଗୁଛି, ଆର୍ ସାର୍ ଗୋଟେ ୱାଇନ୍ ବଟଲ ରହିବ ଫ୍ରିରେ, ଇଏ ୱାଇନ୍ ବଟଲ ମିଳିବ, ଇଏ ବକ୍ସ ମିଳିବ, ଚକୋଲେଟ୍ ମିଳିବ ଆପଣଙ୍କୁ, କୁକିଜ୍ ମିଳିବ, ବଡ଼ ବ୍ଲାକ୍ ଫରେଷ୍ଟ କେକ୍ ହଉ କି କେକ୍ ଯାହା ବି କହିବେ, କେକ୍ ବି ଆମର ରହୁଛି ଭେରାଇଟିର କେକ୍, ବଡ଼ କେକ୍ ଗୋଟେ ଭଲ କେକ୍, ହଁ ବଡ଼ କେକ୍ ଗୋଟେ ଆସିବ, ହଁ ଏ ବି ନେଇପାରିବେ, ୱାଇନ୍ ବି ନେଇପାରିବେ, ୟା ସହିତ ଗୋଟେ ଲାଇଟ୍ ବି ରହୁଛି, ୟା ସହିତ ଗୋଟେ ଲାଇଟ୍ ରହୁଛି, କିଛି ଲାଇଟ୍ ଟାଇପ୍ର ସେଟା ବି ନେଇପାରିବେ ଆପଣ, ଆଜ୍ଞା ଏ ଗ୍ଲାସ୍ରେ ପିଇବେ, ଆକୁ ନେଇପାରିବେନି, ଡେକୋରେସନ ପୁରା ଏମିତି ଆପଣଙ୍କ ପାଇଁ ହବ ସ୍ପେଶିଆଲ ଆଉ।
ସ୍ପେଶାଲ ସେଲିବ୍ରେସନ ଗୋଟେ ମନେ ରହିବ ସବୁଦିନ ପାଇଁ ଆଉ ଗୋଟେ ସବୁଦିନ ପାଇଁ ଆପଣ ମନେ ରଖିବେ ଆଉ ଫଟୋ ଫଟୋ ଉଠେଇଦେବେ ଯେମିତି ମନେ ରହିବ ଫଟୋ ନ ଉଠେଇଲେ ମନେ ରହିବନି ଆପଣଙ୍କ ନା ଏହା ହେଉଛି କଥା ବାକି ଆମର ତ ଅନଲିମିଟେଡ୍ ଆରମ୍ଭ ହେଇଯାଉଛି ସବୁ ଜିନିଷ ଅନଲିମିଟେଡ୍ ମିଳିବ ଜଲ୍ଦି ଜଲ୍ଦି ଆସନ୍ତୁ ଆବସୋଲ୍ୟୁଟ୍ ବାର୍ବେକ୍ୟୁ ଭୁବନେଶ୍ୱର ତ ଏଇଟା ହେଉଛି ଆମର ବିଲ୍ ଆପଣ ଯଦି ଷ୍ଟୁଡେଣ୍ଟ ଆଇ ଡି କାର୍ଡ଼ ନେଇକି ଯିବେ ତାହେଲେ ଆପଣଙ୍କର ବିଲ୍ ପଡ଼ିବ 689 ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ ଅଣ୍ଟ ମାମା ଅଣ୍ଟ ମାମା।